Hello friends, Jay Jagannath. So welcome to my new vlog. ତ ଆମେ ଚାଲିଲୁ ଆଜି ମାଉସୀଙ୍କ ଘରକୁ, ମାନେ ମୋ ମାଉସୀ ଶାଶୁଙ୍କ ଘରକୁ ଚାଲୁ। ତ ଯାଇକି ଆମେ ଫାଇନାଲି ପହଞ୍ଚିଗଲୁ ମଉସାଙ୍କ ଘରେ। ଏଠି କାହ୍ନାକୁ ଦେଖନ୍ତୁ, ମଉସାଙ୍କ ପାଖରେ କାଖ ହେଇଗଲା। ତାହେଲେ ଚାଲୁ ଆଣିକି ଆମେ ଘର ଆଡ଼କୁ। ମାଉସୀ ପୁରା ତରତର, ଆମେ ଯାଇଛୁ ଯେହେତୁ ତାଙ୍କ ପାଦ ଆଉ ମାଟିରେ ଲାଗୁନି। ସେ ଭାରି ଖୁସି ଆମକୁ ଦେଖିକି, ସମସ୍ତଙ୍କୁ ଖୁସି ବହୁତ, କାହିଁକି ନା ମୁଁ, ବଡ଼ ନାନୀ ଆଉ ମା ସମସ୍ତେ ଆମେ ତାଙ୍କ ଘରେ ଯାଇଥିଲୁ। ତାପରେ ତନାନୀ ଆଉ ସେ ଭାଇ ଆଗ ଖାଇବା ପାଇଁ ବସିଗଲେ। ଦେଖନ୍ତୁ କ'ଣ ତରକାରୀ ହେଇଛି ଏଠି। ପୋଟଳ ଭଜା କରିଛନ୍ତି ମାଉସୀ, ଶାଗ ଭଜା କରିଛନ୍ତି, ତାପରେ ଏଠି ଜହ୍ନି ଆଳୁ ପୋସ୍ତ କରିଛନ୍ତି ଆଉ ପୋଟଳ ତରକାରୀ କରିଛନ୍ତି। ପୋଟଳ ଆଳୁ ତରକାରୀ, ଡାଲି ବହୁତ ଟେଷ୍ଟି ହେଇଛି। ତନାନୀ ଖାଇକି ପୁରା ଖୁସି ହେଲା। ସବୁ କିନ୍ତୁ ଆମ ଭାଉଜ ଆଉ ମାଉସୀ ମିଶିକି ଦୁଇ ଜଣ ଯାକ ବନେଇଥିଲେ। ଖାଇ ପିଇ ସାରିଲୁ, ତାପରେ ଦେଖିବା କ'ଣ ସବୁ କରୁଛୁ ଆମେ। ତାପରେ ଆମେ ଚାଲୁ। ଆଜି ତ ହଜବେଣ୍ଡ ପୁରା ମାନେ ଲାଗୁଛି ଯେମିତି ସନ୍ତୋଷ ଛୋଟ ଛୁଆ ହେଇଯାଇଛନ୍ତି, କାହିଁକିନା ପିଲାଦିନର ସ୍ମୃତି ତାଙ୍କର ମନେ ପଡ଼ିଯାଉଥିଲା। ସେଇଠି ସେ ତାଙ୍କ ପିଲାଦିନ କାଟିଥିଲେ କିଛି ବର୍ଷ। ତେଣୁ ତାଙ୍କୁ ବି ସେଇ ଗାଁକୁ ଗଲେ ପୁରା ନିଜର ନିଜର ଲାଗେ। ତେଣୁ ସେ କାହ୍ନାକୁ ସବୁ ଜାଗାକୁ ବୁଲିକି ଦେଖେଇ ଦେଉଥିଲେ, ଦେଖ ତ ପାପା ଏଇଠିକୁ ଆସିଥିଲେ। ତ ୟା ଭିତରେ ସମୟଟି କଟିଗଲା, ଆମେ ଘରକୁ ବାହାରିଲୁ। ଦେଖନ୍ତୁ ମାଉସୀ କ'ଣ ସବୁ ଦେଇଛନ୍ତି ଆମକୁ। କଦଳୀ, କଞ୍ଚା ଲଙ୍କା, ଫୁଟି, ତରଭୁଜ, କଲରା, ବାଇଗଣ, ମଞ୍ଜା, ମୁଢ଼ି, ଆମ୍ବ ସବୁ ଆମେ ଭାର ଧରିକି ଚାଲିଲା ଭଳିଆ ଚାଲିଲୁ ଆଜି। ତ କାହିଁକିନା ସକାଳୁ ଡ୍ୟୁଟି ଥିଲା ଯେହେତୁ, ସବୁ ଜିନିଷପତ୍ର ନେଇକି ଆମେ ଚାଲିଲୁ। ତ ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କେବେ ଦେଖନ୍ତୁ। ଆମେ ବି ବାହାରିକି ଚାଲିଲୁ। ମଉସା ଆମ୍ବ ପେଟି ଧରିଛନ୍ତି ଆଉ ଏପଟେ ଭାଉଜ ଫୋନ୍ ଧରିଛନ୍ତି, ଆଉ ଆମେ ସମସ୍ତେ ଚାଲୁ ଗାଡ଼ି ପାଖକୁ। ସନ୍ଧ୍ୟା ବି ହେଇଗଲାଣି। ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। Thank you, ଜୟ ଜଗନ୍ନାଥ। ଗଲାବେଳେ ତ ସମସ୍ତଙ୍କୁ ବହୁତ ବହୁତ ଦୁଃଖ ଲାଗୁଥିଲା, ଆମକୁ ବି ଦୁଃଖ ଲାଗୁଥିଲା, କିନ୍ତୁ କ'ଣ କରିବା, ଯିବା ଆସିବା ତ ଏମିତି ଚାଲିବ।